ବହୁତ ଜଣ ମୋତେ ମାନେ ପଚାରୁଛନ୍ତି, ଆଜିକାଲି ତୁ ବାକ୍ୟ କରିବାର ଛାଡ଼ିଦେଲୁ, ଭିଡ଼ିଓ ଛାଡ଼ୁନୁ, ଭିଡ଼ିଓ ଛାଡ଼ୁନୁ, କରୁନୁ। ହେଲେ ଏଇଟାର ମୁଁ ଆନ୍ସର୍ ମୁଁ ଏତେ ସ୍ପଷ୍ଟରେ ଦେଇପାରୁନି, କିନ୍ତୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଦେବାକୁ ଚାହୁଁଛି। ଏଇଟା ଯିଏ ବି ଦେଖିବେ ଜାଣିବେ, ମୁଁ ଭିଡ଼ିଓ ପାଇଁ ମୁଁ ସମୟ ବାହାର କରିବିନି। ମୁଁ କେବଳ ବାକ୍ୟ ପଢ଼ିବା ପାଇଁ, ପ୍ରଭୁଙ୍କୁ ଧ୍ୟାନ କରିବା ପାଇଁ, ମୋର କଷ୍ଟ ଦୁଃଖ ପ୍ରଭୁଙ୍କ ପାଖରେ କଥାବାର୍ତ୍ତା ହେବା ପାଇଁ ପ୍ରାର୍ଥନା ମାଧ୍ୟମରେ ମୁଁ ସମୟ ବାହାର କରେ, କିନ୍ତୁ ଭିଡ଼ିଓ ପାଇଁ ନୁହଁ। ଭାଇ ଓ ଭଉଣୀମାନେ, ଆପଣମାନେ ଯାହା କ୍ୱେଶ୍ଚନ୍ କରୁଛନ୍ତି, ଯାହା ମନରେ ଭାବୁଛନ୍ତି, ତାହା ତମର ମନ ଭାବନା। ମୁଁ ଯାହା ଜଣେଇବା କଥା ମୁଁ ଆଜି ଜଣେଇଲି। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଏ ପଠିତ ବାକ୍ୟ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର। ଲେଣ୍ଟ ଡେ ଷ୍ଟାର୍ଟ ହେଲା। ଆପଣମାନେ ସମୟ ପାଉଛନ୍ତି ତ ସନ୍ଧ୍ୟା ସମୟରେ ପ୍ରତ୍ୟେକ ମଣ୍ଡଳୀରେ ପ୍ରାର୍ଥନା ହୁଏ, ବାକ୍ୟ ହୁଏ। ତମେ 40 ଦିନ ବାକ୍ୟରେ ପ୍ରାର୍ଥନାରେ ନିଜକୁ ନିଜେ ପୁରା ଯେଉଁ ପ୍ରକାର କି ସିଦ୍ଧ କର, ଯାହାକି ଗୁଡ଼୍ ଫ୍ରାଇଡ଼େ ପର୍ଯ୍ୟନ୍ତ ନିଜକୁ ନିଜେ ଚାହୁଁଛ ଯଦି ଉପବାସ ବି ରହିପାରିବ। ପ୍ରଭୁ ଉପବାସ ରହିବା ପାଇଁ ତ କହିନାହାନ୍ତି। ପ୍ରକୃତ ଉପବାସର ଅର୍ଥ ବହୁତ କିଛି ଅଛି, ମୁଁ ଆଉ ଏକ ଭିଡ଼ିଓରେ ତାହା ଜଣେଇବି। ଉପବାସ ପ୍ରଭୁ କରିଥିଲେ ତାଙ୍କ ଦୁଃଖ କଷ୍ଟ ସମସ୍ୟାରେ ତାଙ୍କେ ନିଜକୁ ନିଜେ ସିଦ୍ଧ କରିବା ପାଇଁ। ଆଜି ଶାରୀରିକ ଜୀବନରେ ଆମେ ବି ଉପବାସ କଲେ ଆଜ୍ଞା, ଯେଉଁ ପ୍ରକାର କଠିନ ପରିଶ୍ରମ ଆମେ କରୁଛୁ ତାହା କରିପାରିବାନି। ସେଇଠି ପ୍ରଭୁ ଜାଣିଛନ୍ତି, ପ୍ରଭୁ ସବୁ କିଛି ଜାଣିଛନ୍ତି। ପ୍ରକୃତ ଉପବାସ ମାନେ କ'ଣ, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସମୟ ପାଇଲେ ମୁଁ ସମସ୍ତଙ୍କୁ ଜଣେଇବି। ଏତିକି ମୋର, ମୋତେ ମୋର ବାକ୍ୟରେ କୌଣସି ଭୁଲ ଥିଲେ କ୍ଷମା କରିବେ।